ପ୍ରଭୁ ଯୀଶୁ ନିଜେ ପ୍ରୟୋଗ କରିଥିବା ମହାଅସ୍ତ୍ର ଶିଷ୍ୟମାନଙ୍କ ବର୍ତ୍ତମାନ ସେ କହୁଅଛନ୍ତି ଶିଷ୍ୟମାନଙ୍କୁ ସେ କହୁଅଛନ୍ତି ଜାଗି ରହି ପ୍ରାର୍ଥନା କର କାରଣ କାଳ ମନ୍ଦ ଅଟେ ତୁମକୁ ଜାଗ୍ରତ ହେବାକୁ ପଡ଼ିବ ତୁମକୁ ଜାଗି ରହି ପ୍ରାର୍ଥନା କରିବାକୁ ପଡ଼ିବ ତୁମେ ଜାଗ୍ରତ ହେବାକୁ ପଡ଼ିବ ତୁମେ ଅନିଦ୍ରା ହୋଇ ତୁମେ ସୈତାନ ବନ୍ଧନକୁ ଯେ ଭାଙ୍ଗି ପାରିବ ନାହିଁ ତେଣୁ ତୁମକୁ ସଜାଗ ହେବାକୁ ପଡ଼ିବ ଜାଗ୍ରତ ହେବାକୁ ପଡ଼ିବ ଆଉ ସୈତାନକୁ ତୁମକୁ କିଛି ମଧ୍ୟ କ୍ଷତି କରିପାରିବ ନାହିଁ ତେଣୁ ପ୍ରଭୁ ଯୀଶୁ ଦେଇଥିବା ଏ ମହା ଆଜ୍ଞା ବା ମହାଅସ୍ତ୍ର ତାକୁ କୌଣସି ସୈତାନ ମଧ୍ୟ କେବେ ମଧ୍ୟ ପରାସ୍ତ କରିପାରେ ନାହିଁ ତେଣୁ ପ୍ରଭୁ ଯୀଶୁ ଆଜି କହିବା ପାଇଁ ଚାହାନ୍ତି ଆଜି ଯଦି ଆମେ ନିଦ୍ରିତ ଅଛୁ ଯଦି ଆମର ଆଖି ଥାଇଥାଏ ଯଦି ଆମେ ଅନ୍ଧ ଏ ଜଗତ ମାୟା ମୋହରେ ଆମେ ବୁଡ଼ି ଯାଉଛୁ ଏ ଜଗତର ମାୟା ମୋହ ଅନ୍ଧକାର ଆମକୁ ଘେରି ଅଛି ଆମେ ମୁକୁଳି ପାରୁନୁ ଆମ ପରିବାର ସମସ୍ୟା ଆସୁଛି ଦୁଃଖ ଆସୁଛି କଷ୍ଟ ଆସୁଛି ଏମିତି ଆମ ପରିବାରରେ ଦୈନିକ ବିପଦ ଆସୁଛି ତାହେଲେ କେବଳ ଏକମାତ୍ର ଅସ୍ତ୍ର ଯେଉଁ ଅସ୍ତ୍ରକୁ ଆମକୁ ଉଦ୍ଧାର କରିବ ସେଇ ଅସ୍ତ୍ର ହେଉଛି ଜାଗି ରହି ପ୍ରାର୍ଥନା କରିବା ପ୍ରଭୁଙ୍କ ଉପରେ ନିର୍ଭର କରି ଆମେ ଜାଗି ରହି ପ୍ରାର୍ଥନା କରିବା ଦରକାର ତ ବନ୍ଧୁମାନେ ଆଜି ଆମେ ଚିନ୍ତା କରୁ ଆମ ପାଖରେ ଏପରି ଅସ୍ତ୍ର ପ୍ରଭୁ ଯୀଶୁ ରଖିଲେ କାହିଁକି କାରଣ ପ୍ରଭୁ ଯୀଶୁ ନିଜେ ଯେତେବେଳେ ମନୁଷ୍ୟ ବେଶରେ ଜଗତ ମଧ୍ୟକୁ ଆସିଲେ ସେ ଜାଣିଲେ ଯେ ମନୁଷ୍ୟ ହେଉଛି ଦୁର୍ବଳ ମନୁଷ୍ୟର ଶରୀର ଦୁର୍ବଳ ଯାହାକି ସିଏ ଯାହାକି ଶୟନ ଖୋଜେ ସେ ଆଉ ତାକୁ ରେଷ୍ଟ କରିବାକୁ ପଡ଼େ ଆଉ ପ୍ରଭୁ ଯୀଶୁ ସେଥିପାଇଁ କହିଲେ ତୁମମାନଙ୍କର ଶରୀର ଦୁର୍ବଳ କିନ୍ତୁ ଆତ୍ମା ଇଚ୍ଛୁକ ତୁମେ ଆତ୍ମାରେ ବଢ଼ିବା ପାଇଁ ଚାହୁଁ କିନ୍ତୁ ତୁମର ଶରୀର ଦୁର୍ବଳ ଯୋଗୁଁ ତୁମେ ଆଗକୁ ବଢ଼ି ନପାର ତେଣୁ ତୁମକୁ ଜାଗି ରହି ପ୍ରାର୍ଥନା କରିବାକୁ ପଡ଼ିବ ଆମକୁ ଜାଗ୍ରତ ସେଥିପାଇଁ ହେବାକୁ ପଡ଼ିବ ଯେ ଆମେ ଆମ ଆଉଟ୍ ଅଫ୍ ସାଇଟ୍ ଯାହା ବାହାରେ ଘଟୁଛି ଆମେ ସେଇଠୁ ସାମିଲ ନ ହୋଇ ଆମେ ସେପାରେଟ୍ ଭାବରେ ଆମକୁ ବଞ୍ଚିବାକୁ ହେବ ଜଗତ ସହିତ ଆମେ ସାମିଲ ନ ହୋଇ ଆମକୁ ସେପାରେଟ୍ ଭାବରେ ବଞ୍ଚିବାକୁ ହେବ ଆମେ ପ୍ରଭୁ ଯୀଶୁଙ୍କୁ ପାଇଛୁ ପ୍ରଭୁ ଯୀଶୁଙ୍କର ଗୁଣ ସବୁକିଛି ଆମ ହୃଦୟ ମଧ୍ୟରେ ସ୍ଥାପନ କରିବାକୁ ହେବ ପ୍ରଭୁ ଯୀଶୁଙ୍କର କ୍ୱାଲିଟି ଆମ ହୃଦୟ ମଧ୍ୟରେ ସ୍ଥାପନ କରିବାକୁ ହେବ ଆମେ କିଛି ଅନ୍ୟ ବା ସେପାରେଟ୍ ଲାଇଫ୍ ଆମକୁ କାଟିବାକୁ ହେବ ଯଦ୍ୱାରା କି ଆମେ ଜାଗି ରହି ପ୍ରାର୍ଥନା କରିପାରିବା ଆମେ ଜାଗ୍ରତ ହୋଇପାରିବା କୌଣସି ସୈତାନର ବନ୍ଧନ ଆମକୁ ସେ ଆଟ୍ରାକ୍ଟ କରିପାରିବ ନାହିଁ କୌଣସି ସୈତାନର ଶକ୍ତି ଆମକୁ ସେ ମନ୍ଦ ଆଡ଼କୁ ଟାଣି ନେଇପାରିବ ନାହିଁ କାରଣ ଯେତେବେଳେ ଆମେ ସଚେତ ବା ଆମେ ନିଜେ ଆମେ ଜାଣିବା ଏହା କରିବା ଦ୍ୱାରା ପରମେଶ୍ୱର ଆମକୁ ଘୃଣା କରିବେ ତେଣୁ ମୁଁ ଭଲ କାର୍ଯ୍ୟ କରିବି ଆଉ ସେଥିପାଇଁ ଆମେ ଯେତେବେଳେ ଆମେ ସଚେତନ ହେବା ଜାଗ୍ରତ ହେବା ଆମେ ଆମର ଦୁଇ ଆଖିକୁ ବା ଚକ୍ଷୁକୁ ଆମେ ପୁରା ନିଦ୍ରିତ ନ ରଖି ପୁରା ଜାଗ୍ରତ ରଖିବା ତାହେଲେ ଆମେ ଯାହାକି ସୈତାନର ସମସ୍ତ ମନ୍ଦ କଳ୍ପନାର ଆମେ ସମ୍ପୂର୍ଣ୍ଣ ମୁକ୍ତ ହୋଇପାରିବା କେବଳ ଆମେ ସେତିକି ନୁହେଁ ଆମ ପରିବାରକୁ ଆମେ ମୁକ୍ତ କରିପାରିବା ଆମର ସାହି ପଡ଼ିଶାକୁ ଆମେ ମୁକ୍ତ କରିପାରିବା ଆମର ଓଡ଼ିଶାକୁ ଆମେ ମୁକ୍ତ କରିପାରିବା କେବଳ ପ୍ରାର୍ଥନା କରିବା ଦ୍ୱାରା ଆମେ ଜଣଙ୍କୁ କିଛି ଆମେ ଦେଇପାରୁନୁ କିନ୍ତୁ ଜଣଙ୍କ ପାଇଁ ଆମେ ପ୍ରାର୍ଥନା କରିବା ଦରକାର ଯାହାକି ପ୍ରଭୁ ସେହି ପରିବାରରେ କାର୍ଯ୍ୟ କରିବେ ସେହି ପରିବାରକୁ ପ୍ରଭୁ ଆଶୀର୍ବାଦ କରିବେ ଆଉ ସେହି ପରିବାର ଯେଉଁ ପରିବାର ନରକପୁରକୁ ଯାଉଛି ମନ୍ଦ କାର୍ଯ୍ୟରେ ଲିପ୍ତ ସେହି ପରିବାର ଆଲୋକକୁ ଆସିବେ ଯାହାକି ପ୍ରଭୁ ଯୀଶୁ ନିଜେ କହିଲେ ମୁଁ ହେଉଛି ଜଗତର ଜ୍ୟୋତି ପ୍ରଭୁ ଯୀଶୁ ଜଗତର ଜ୍ୟୋତି ଯେଉଁମାନେ ସେହି ଜ୍ୟୋତି ନିକଟକୁ ଆସିବେ ତାଙ୍କ ନିକଟରେ ତାଙ୍କ ହୃଦୟରେ ତାଙ୍କର ଶରୀର ମଧ୍ୟରେ ଅନ୍ଧକାର ଆଉ ଆକ୍ରମଣ କରିପାରିବ ନାହିଁ କାରଣ ଅନ୍ଧକାର ସବୁଦିନ ପାଇଁ ଚାଲିଯିବ ପ୍ରଭୁ ଯୀଶୁଙ୍କର ଏହି ବାକ୍ୟ ସତ୍ୟ ଅଟେ କାରଣ ପ୍ରଭୁ ଯୀଶୁ ନିଜେ ସତ୍ୟ ପ୍ରଭୁ ଯୀଶୁ କହିଲେ ତୁମେ ସତ୍ୟକୁ ଜ୍ଞାତ ହୁଅ ଆଉ ସେହି ସତ୍ୟ ତୁମମାନଙ୍କୁ ମୁକ୍ତ କରିବ ଯେ ପର୍ଯ୍ୟନ୍ତ ଆମେ ସତ୍ୟକୁ ଜ୍ଞାତ ହୋଇନାହୁଁ ସେ ପର୍ଯ୍ୟନ୍ତ ଆମେ ମୁକ୍ତ ହୋଇପାରିବା ନାହିଁ ବିନା ପ୍ରାର୍ଥନା ଜୀବନ କାଟିବା ଆମ ପାଇଁ ସମ୍ଭବପର ନୁହଁ ଆମେ ଯେତେବେଳେ ପ୍ରାର୍ଥନାର ଜୀବନ କାଟିବା ତାହେଲେ ପ୍ରଭୁ ଆମମାନଙ୍କୁ ନିଶ୍ଚିତ ଭାବରେ ସବୁ ଯାହାକି ଆମର ଏମ୍ ଅଛି ସେ ଲକ୍ଷ୍ୟ ପୂରଣ ଆମ ପ୍ରଭୁ କରିବେ ଗୋଟେ ଲୁହା ଦୋକାନୀ ଥାଏ ବହୁତ ପୁରୁଣା ଲୁହା ଦୋକାନୀ ଥାଏ ଆଉ ଯେଉଁଠିକି ସମସ୍ତେ ଧାଡ଼ି ଲାଗନ୍ତି ଆଉ ସେ ସ୍ଥାନରେ କ'ଣ ଚାବି ମିଳେ ତାଲା ମିଳେ
ଆଉ ବହୁତ ପୁରୁଣା ତାଳା ତାଲାକୁ ଧରିକି ସେମାନେ ଆସନ୍ତି ମଧ୍ୟ ସେଇଟାକୁ, ଆଉ ଭାଙ୍ଗିବା ପାଇଁ ଚେଷ୍ଟା ମଧ୍ୟ କରନ୍ତି। ଆଉ ତାଲା ଭାଙ୍ଗିବା ପାଇଁ ବିଶେଷ କରି ହାତୁଡ଼ିର ବହୁତ କାମ, ତେଣୁ ହାତୁଡ଼ିକୁ ପ୍ରୟୋଗ କରନ୍ତି। ଏମିତି ହାତୁଡ଼ିକୁ ଜୋରରେ ସେମାନେ ଚାବି ଉପରେ ପ୍ରହାର କରନ୍ତି, ଯଦ୍ୱାରା କି ଚାବି ବହୁତ କଷ୍ଟରେ ଫିଟିଯାଏ। ଆଉ ଦିନେ ସେଇ ହାତୁଡ଼ି ଚିନ୍ତା କଲା, ମୁଁ ବହୁତ ପ୍ରହାର କରୁଛି, କଷ୍ଟ ମଧ୍ୟ ପାଉଛି, ହେଲେ ମୁଁ ଏସବୁ କରୁଛି, ହେଲେ ଗୋଟେ ଛୋଟ ଚାବି କାଠିର ଏତେ ପାୱାର ମୋ ଠାରୁ ମଧ୍ୟ ସେ ବଳକି ଯାଇଛି, ବିନା କଷ୍ଟରେ ତାଲା କିପରି ଖୋଲି ପାରୁଛି ତାକୁ ଟିକେ ମୁଁ ପଚାରିବି। ଆଉ ସେ ଦିନେ ଚାବିକୁ ପଚାରିଲା, ଭାଇ ଇଏ ତମେ ଏତେ ସହଜରେ କିପରି ତାଲା ଖୋଲି ପାରୁଛ? ଚାବିଟା ବହୁତ ହସିଲା ଆଉ କହିଲା, କିଛି ନୁହଁ, ମୁଁ କେବଳ କ'ଣ କରୁଛି ନା, ଯେତେବେଳେ ମୁଁ ଭିତରକୁ ପ୍ରବେଶ କରୁଛି, ମୁଁ ତାଙ୍କୁ ଧୀରେ ତାଙ୍କର ହୃଦୟକୁ ମୁଁ ଛୁଉଁଛି,